ଖାଆଟା ଛୋଟିଆ ବେଳରୁ କାମ କରୁଛି ଆଉ ଯେତେବେଳେ ପଥର ବାହାର କଲେ ପଇସା ହେଉଛି ନହେଲେ ନାହିଁ ଦିନକୁ 200-250 ହେଇପାରେ। ବହୁତ କଷ୍ଟ ତାଡ଼ିକି ବାହାର କରିବୁ ତାପରେ ପଥର ବାହାରିବ ନହେଲେ ଦିନେ ଦିନେ ଖାଲି ପଥର ବାହାର କଲେ ହିଁ ଆଉ କାମ ହେବ ନାହିଁ। ଖାଦାନ 6-7 ବର୍ଷ ଖଣ୍ଡେ ବନ୍ଦ ହେଇଗଲା। ସରକାର କି କହିବା ପାଇଁ ଚାହିଁବେ ଖାଦାନ ଯେଉଁ ବନ୍ଦ ଅଛି ତୁମେ କାମ ଫାମ ପାଉନ ଅସୁବିଧା ହେଉଛ ତା ପାଇଁ ଆଉ କେତେ କହିବୁ କାହାକୁ ଏଇଠି ତ ଥକି ଗଲି କାହିଁ ଡେଲି 200-300 ଟଙ୍କା ଇନକମ୍ ହେଉଛି ନାଇଁ? ହଁ ଡେଲି ଯେମିତି ଇଏ କରିପାରିଲା ପଥର ବାହାର କରିଲା ସେ ସେମିତି ପାଉଛି ନହେଲେ ତ ଦିନେ ଦିନେ ଖାଲି ହାତରେ ବି ଘରକୁ ଯିବୁ।